बड़ा माला आंचू निशा होनी तो निशा होनी निशा मत भी निशा होनी ये बड़ा माला काऊ दे देवा हे भाई भाई आई जाऊ ओ भाई आई एडी आसले बे तत्ते डाकु जे आसुनु ता सम्मान देला चढ़ जी ऊपर एडी एडिया मत डाकु छी रे धीरे माछटा एଠି ଥାଉ ମଙ୍ଗଳେ ମତେ ଡାକିଲ तेरे भाई जाइतनु कोड କଥା କଣ କି ସଳା ସଳିଟେ ଘରକୁ ଆସିଛନ୍ତି ମାଇକିନା ଟିକେ ପଠେଇଥିଲା ମାଛ ଆଣିବାକୁ ଆସୁ ଆସୁ ଲେଟ୍ ହେଇଗଲା ଆଉ ଆ ଭାଇ ଆ ବୋ ଆ ଭାଇ ତୁ ଜମା କଥାଟା ବୁଝୁନୁ ତ ଭାଉଜ ଜମା ଭଲ ଲୋକ ନୁହଁ ଏପଟେ ସେ 3 ଥର ପାଇଲାଣି ଆରେ କଣ ପାଇଲାଣି ଟଙ୍କା ଟଙ୍କା କିଏ ଦଉଛି आगो होइता ଆଗ ଘଇତା ନୁହଁ ରେ ପଦ୍ମ ଦଉଛି ତାକୁ ପଦ୍ମ 3 ଥର ଦେଲାଣି ଆନାନି ଟଙ୍କା ପାଇ ମୁଁ କାଳି ମା କାଳି ସାଜିଲାଣି ଦିନ ରାତି ଗୋଟେ ଘରେ ରଖେଇ ଦଉନି ଭାଉଜ ତ ମା କାଳି ତୁ ତ ଶିବ ଆଉ ନା ନା ମୁଁ ଯାଉଛି ମାଇକିନା ସେନ ଅନେଇ ଦିବ ବସ ବସ ଆ ବସ ବସ ତମେ ଯଦି ବାଧ୍ୟ କରୁଛ ମୁଁ ଟିକେ ନେମି ଆଉ तू पूरा नु ଦେ ତ ତମେ ସିନା କହୁଛ ଏ ଜମା ଭଲ ଜିନିଷ ନୁହେଁ बहुत बढ़िया जिनिस ଦେଖ ନ ଖା ମୁଣ୍ଡ ଟେରା ଲୋକ ମତେ ଦେଖା ହଉନି ଦିଅ ରେ ये भाईया तू कौन कर मदड़ा खराब मदड़ा माने जानी मरे तू केबे मरिबुनु जमा तो मरिबुनु आ दरे तू केबे दरिद्र हबुनु जमा तो दरिद्र हबुनु आ ଏମିତି କଥା ବନା ମଦ କିଏ ପିଏ କିଏ ବି ମର୍ଦ ମୁଁ କ ଛକା ବନା ବେ ଏ ବନା ଦେ ତାକୁ ଦେ ବନା अबे सेरा कौन धरछु भाई ଜେଇ कौन जाई ମୋର ଗଭୀର ଜ୍ଞାନ ଜରେ ଜଞ୍ଜାଳ ମୁକ୍ତି ଈରେ ଈଶ୍ୱର ପ୍ରାପ୍ତି बुझले तो स्त्री तो पूरा काली वाला देखा होती ना खाली एटा टाणी दे ताऊ तो स्त्री अनेलु ये स्वर्गर अप्सरी पूरा रंभा मेनका उर्वशी पूरा सब आसीबे सतरे मो स्त्री एमि देखाओ पूरा सांग होई की ପୁରା ସଲିଲିଅନି अरे से को परी ପରିନୁହରେ हाउ ସେକ୍ସି ସୁନ୍ଦରୀ सुंदरी सतरे ପୁରା मो स्त्री सेमि देखाओ दे दे रे माते छोड़ी दे जल्दी दे मते टाणी दे सैला हो मु एथर घर को जाऊ जा हां एटा कोन तू तो चलो हम सब जा देबो हां आस आस धीरे धीरे रो तो स्त्री को पोरे किला माछ ଏଠି ଦହାନି କମଳା ଆଇଁଷ ଏଠି କଣ ମାଛ ଅଛି माछ ए साइकिल लो जा साइकिल लो अबे चढ़ा इतना लाइव ना हो ठीक से ए लाइव ना
ବେପାର ଯୋଉଠି ପିଇକି ପଡ଼ିବା କଥା ରାସ୍ତାଘାଟରେ ପଡ଼େ ତାହେଲେ ଆମର ଆଉ ଟିକେ ଅଛି ଛାଡ଼ି ଦେଇ ଯିବା ଚାଲ। One eternity later. ମଙ୍ଗୁଳି ଚରଣ ଭାଇଆ ହେଇଥିଲା କି କଣ ଲାଗି? ତା ସ୍ତ୍ରୀ ଖୋଜୁଛି ସେ କଣ ମାଛ ଫାଛ ପାଇଁ ଯାଇଥିଲା କୋଉଠି କଣ ମଦ ଫଦ ପିଇକି ପଡ଼ିଥିବେ କଣ କରିଥିବେ ମତେ ପଠେଇଲା। ହଁ ଆଇଥିଲା ଏବେ ପିଇକି ଗଲା। ପିଇକି ଗଲା? ହଁ ସେଇ ରାସ୍ତାରେ ଏବେ ପିଇକି ଯାଇଛି। ଓହୋ ତମେ ଏରା ଆଣିଛ ନା? ହଁ ପିଇବ କି? ଦବ ଦବ ଯଦି ଛାଡ଼ିବି ନା ଆଉ। ଦିଅ ତମକୁ ଦମୁନି। ହଁ ଅଛି ସବୁ ଅଛି। କେତେ କଣ ଅଛି ରେ? ଅଛି ସଫିସିଏଣ୍ଟ ତମକୁ ହେଇକି ଭାଉଜକୁ ବି ହେଇକି ଭାଉଜ କଣ ଏଇଟା ପିଇକିରି କେବଳ ହାଣ୍ଡିଆ ଟିକେ ଆଉ କିଛି ନାହିଁ। ଭାଉଜ ତାହେଲେ ହାଣ୍ଡିଆ ବାଲି। ହଁ ହାଣ୍ଡିଆ ଆମର ବେପାର ଆଉ ଦଉନା ଯଦି ଅଛି ଆଉ କାହିଁକି ଲେଟ୍ କରୁଛ? ହଁ ନା ପୁରା ବୋତଲ ଟେକି ଦିଅ। ନା ଅଛି ପିଇନା ଟୋଟାଲ ନା ମାଲଟା ପୁରା କଡ଼ା ଅଛି ଆଉ ପିଇବ ନା ମୁଁ ପିଇଦେବି ନା? ହଁ ପିଇ ଦିଅ ଘରକୁ ନେଇ ଯାଉନ। ଖରାପ ପିଇବନି ନା ନାଜ ମାଡ଼ିବ ଖରାପ ପିଇବନି ହଉ ହଉ। A few moments later. ମତେ ଧରିଦେଲାଣି ମୁଁ ଯାଉଛି। ନା କଣ କହୁଛ? ଏ ଭାଇଆ ତ ବାଟରେ ଯାଉଥିବ ଆଉ। ହଁ ଯା। ମୁଁ ଯାଉଛି ହଁ ମତେ କିଛି ଦେଖାଉନି ବେ। ତୁ କିଏ କହନି? ମୁଁ ଆଉ ମଙ୍ଗୁଳି। ମଙ୍ଗୁଳି ମଙ୍ଗୁଳି ତୁ କିଏ କହନି? ଚରଣ ଚରଣ ଆସ ମୁଁ କିଏ କହନି? ମୁଁ କିଏ କହନି? ତମେ ତମେ ଆମ ଘନିଆ ଭାଇ। ଗନିଆ ଘରକୁ ଯିବା। ହଁ ଚାଲ। ଘରକୁ ଯିବା। ଏଇ ମୁଁ କୁଆଡେ ଆଇଥିନି କହନି? ତମେ ବା ଖୋଜୁଥିଲା ଆମ ଭାଇକୁ ଖୋଜୁଥିଲା ବା। ବାଇଆ ବାଇଆ ହଁ ଭୁଲି ଯାଉଛ ଆଉ। ବାଇଆ ବାଇଆ ସିଏ କିଏ ଭାଇ? ସେ ତମ ଭାଇ ବା ଚାଲ। ଭାଇ ଚାଲ ଚାଲ ତମେ ଚାଲ। ହଁ ମତେ ନିଶା ହେଇନି ମତେ ନିଶା ଟୋଟାଲ ନିଶା ହେଇନି। ତମକୁ ଚାଲ। ମୁଁ ଯାଉଛି ବାଇଆକୁ ନେଇକି ଘରକୁ ପଳେଇବି ଆଉ ଯାଉଛି। ତମେ ବାବୁ ଲୋକ ବହୁତ ଭଲ ଲୋକ ମୁଁ ପିଇବାକୁ ଦେଲେ ତମେ ବହୁତ ଭଲ ଲୋକ। ବାଇଆ ଭାଇଆ ପଳେଇଲେଣି ସେ। ମୁଁ ଖୋଜିକି ନେବି ଜାଣିପାରୁନି ଜାଣିପାରୁନି ବାଇଆ ନାଇଁ ମୁଁ ମଦ ମୋର ନିଶା ହେଇନି। ନାଇଁ ରେ ମୁଁ ମଦ ପିଇ ନାହିଁ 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 ମଦ ପିଇ ନାହିଁ ମତେ ନିଶା ହେଇରେ ବାଇଆ। মদ পিবি নাহি নাই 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 পিবি নাহি মধুয়া হেবি নাহি বতুয়া হেবি নাহি মধুয়া হেবি নাহি বতুয়া ମୁଁ ଯିବି ନା ଯିବୁ ନା ଆଇ ଗଲେ ଥୁଆ ଅଛି ନବୁ ନାଇଁ ନେଇଯା ମୁଁ ନେଇଯିବି କୋବାଡ଼ିଆରେ ପେକେ ଦେବେ ମଦ ପିଇଦେବେ ନେ ବୁଝିଲ ନେଇଯାଉଛି ମତେ କିଛି କହିବୁନି ମଦ ମୁଁ ପିଇ ନାହିଁ মদ পিবি নাহি নাই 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 পিবি নাহি ভাইয়া মদ পিবি নাহি নাই নাই পিবি নাহি ভাইয়া ତୁ ସାଇକେଲ ନେଇ ଯାଉଛି ଶଳା କହିଲା ନା ମୁଁ ପଳେଇ ଶଳା କହିଲା ଦେଖ ଟଙ୍କା 200